ବିବାହ ତାରିଖ ଠିକ୍ ହେଲା, କାର୍ଡ ବଣ୍ଟା ମଧ୍ୟ ହେଲା, କିନ୍ତୁ ବାହାଘର ଦିନ ଆସିଲାନି ବର। ପ୍ରତିବାଦରେ ଭାବୀ ସ୍ୱାମୀ ଘର ଆଗରେ ନବବଧ ବେଶରେ ଧାରଣା ଦେଇଛି କନ୍ୟା। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ରେ। ପୂର୍ବରୁ ଏ ଦୁହିଁଙ୍କର କୋର୍ଟରେ ବିବାହ ହୋଇଥିଲା। ସୋମବାର ରୋଷଣୀ ଧରି ବର ଯାଇଥାନ୍ତା ବୋହୁ ଘରକୁ, ହେଲେ ପୁଅ ନ ଆସିବାରୁ ଯୁବତୀ ଜଣକ ବୋହୁ ବେଶରେ ଆସି ବର ଘର ଆଗରେ ଧାରଣା ଦେଇଛନ୍ତି। ସାଥିରେ ଶୁଭ ଶଙ୍ଖ ନେଇ ଆସିଛନ୍ତି, ଅଭିନବ ପ୍ରକାରରେ ଧାରଣା ଦେଇଛନ୍ତି। ମୁଁ ଚାହିଁଲେ ବି ମୁଁ କେଉଁଠି ଯାଇପାରିବିନି, ଯାହା ମୋ ସହିତ ହେଇଗଲା ମୁଁ ଭଗବାନଙ୍କୁ ଏତିକି ଡାକିବି, କେଉଁ ଝିଅ ସହିତ ଏମିତି ନ ହଉ ଆଜ୍ଞା, କାହିଁକି ନା ଯାହା ତ କଲେ କଲେ, ଯାହା କରିବି ଦେଇଥିଲେ, ମୁଁ ସବୁ ସହିଥିଲି, ଫିର୍ ବି ମିଛ କହିକି କହିଲେ କ'ଣ ନା କି 22 ତାରିଖ ଦିନ ବାହାଘର କରିଦେବା, ଏତେ କରିଦେବା, ସେତେ କରିଦେବା। ମୋ ବାବା ବୁଝିପାରିଲେନି, ବିଶ୍ୱାସ କଲେ ସେତେବେଳେ ତ ମୋତେ ବହୁତ ଟର୍ଚର କରନ୍ତି ଆଜ୍ଞା। ଏ ଉପର ଘରେ ଗୋଟେ ହଷ୍ଟେଲ ଥିଲା, ସେଇଠି ଷ୍ଟୋର ରୁମ୍ ଟାଇପ୍ର ସେଠି ମୋତେ ରଖନ୍ତି, ଚାବି ପକାଇକି ଆଗ ଆଡ଼େ ଚାକର ସହିତ ଖାଇବା ଦିଅନ୍ତି। ମୋ ହଜବେଣ୍ଡ ଚାହିଁଲେ ବି ମୋତେ ମିଶାଇ ଦିଅନ୍ତିନି, ଓଲଟା ତାଙ୍କୁ ଘରର ସମସ୍ତ ସବୁ କାମ କରନ୍ତି। ତେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବାସ୍ତବିକ ଘଟଣା କ'ଣ? ଚିନ୍ତା ନିଶ୍ଚିତ ଭାବେ ଗତକାଲିର ଘଟଣା ଥିଲା ଏମିତି ଯେ ଯେତେବେଳେ ଦିନ 12ଟାରୁ ଗୋଟାଏ ହବ ଏଇ ଝିଅ ଜଣଙ୍କ ଆସିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ସହିତ ଶୁଭ ଶଙ୍ଖ ମଧ୍ୟ ଆସିଥିଲା, ତାଙ୍କର ଅଭିଯୋଗ ଥିଲା ଆଜ୍ଞା ସେ ସେଇ ଯାହା ଭାବି ସ୍ୱାମୀ ଯିଏ ଅଛନ୍ତି ତାଙ୍କ ସହିତ ତାଙ୍କର ପୂର୍ବରୁ ମଧ୍ୟ ପ୍ରେମ ସମ୍ପର୍କ ରହିଥିଲା ଏବଂ ବାହାରେ ମଧ୍ୟ ରହୁଥିଲେ। ପରବର୍ତ୍ତୀ ସମୟରେ ସେମାନେ କୋର୍ଟ ମ୍ୟାରେଜ କରିଥିଲେ ଏବଂ ବାହାରେ ରହିବା ଫଳରେ ପରିବାର ଲୋକ ଯାଇକି ସେଠାରୁ ଆଣିଥିଲେ ଏବଂ କହିଥିଲେ ବିବାହ କରିଦେବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଆଣିଥିଲେ କିଛି ମାସ ରଖିଥିଲେ, କିନ୍ତୁ ଝିଅକୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଏବଂ ଘରୁ ମଧ୍ୟ ବାହାର କରିଦେଇଥିଲେ, ଯାହାକୁ ନେଇକି ଝିଅ ଜଣଙ୍କ ଗତକାଲି ଯେହେତୁ ବିବାହର ଶେଷ ତାରିଖ ଥିଲା ସେ ଶେଷ ତାରିଖରେ ସିଏ ବର ଯାଇଥାନ୍ତା କନ୍ୟା ଘରକୁ, କିନ୍ତୁ ଯେହେତୁ ସେମିତି କିଛି ହେଲାନି ତାପରେ କନ୍ୟା ଆସିଲା ବର ଘରକୁ। କାଲି ଦିନ ତମାମ ଏବଂ ରାତି ତମାମ ମଧ୍ୟ ସେଠି ସେ ଧାରଣା ଦେଇଛନ୍ତି ଏବଂ ଆଜି ସକାଳୁ କିଛି କେଇ ଘଣ୍ଟା ପୂର୍ବରୁ ସେ ସ୍ଥାନୀୟ ଯେଉଁ ଗୋଟିଏ ହୋଟେଲ ରୁମ୍ ରହିଥିଲା ସେଠାକୁ ଯାଇଛନ୍ତି କିଛି ସମୟ ପାଇଁ, ପୁଣି ଆଜି ଆଉ ଥରେ ଧାରଣା ଦେବେ କି ନାହିଁ ଆଉ କି ସମୟ ପରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଗୋଟିଏ ପଟେ ଯେତେବେଳେ ଜଣେ ପୋଲିସ ଜଣେ ଯୁବତୀ ସେ ବାରମ୍ବାର ଅଭିଯୋଗ କରୁଛନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ଏବଂ ଭାବୀ ସ୍ୱାମୀଙ୍କ ନାଁରେ, କିନ୍ତୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ସେ ଭାବୀ ସ୍ୱାମୀ ହୁଅନ୍ତୁ ଶାଶୁ ଶ୍ୱଶୁର ହୁଅନ୍ତୁ ସମସ୍ତେ ଘର ଭିତରେ ହିଁ ରହିଛନ୍ତି। ଏହାକୁ ନେଇକି ଯୁବତୀ ଜଣକ ମଧ୍ୟ ରାତି ତମାମ ଏମିତି ଧାରଣାରେ ଦେଇଛନ୍ତି, ସେଠି ମଧ୍ୟ ବାହାରେ ମଧ୍ୟ ଖୋଲା ଆକାଶ ତଳେ ବା ଭାବୀ ସ୍ୱାମୀଙ୍କ ଗେଟ୍ ଆଗରେ ମଧ୍ୟ ଶୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି ଯେ ଏଇ କେସ୍ ମଧ୍ୟ ଜୁଡିସିଆଲ ରହିଛି, କୋର୍ଟରେ ରହିଛି, ଉଭୟ ପକ୍ଷରୁ ମଧ୍ୟ କୋର୍ଟରେ ଏତଲା ରହିଛି, ତ ତାକୁ ନେଇକି ପୋଲିସ ମଧ୍ୟ କୋର୍ଟଙ୍କ ଆଦେଶକୁ ମଧ୍ୟ ମାନୁଛି, ଆଦେଶ କ'ଣ ରହିବ ତାକୁ ସେ ଉପରେ ମଧ୍ୟ ଧ୍ୟାନ ଦେଉଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କିଛି ପୋଲିସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ।